ଦେଶୀ ଯୋଗାଡ଼ ଦେଖାଉଛି କମାଲ। ପୁରୁଣା ବାସନ ପ୍ଲାଷ୍ଟିକ ବୋତଲ ଏବଂ ମାଟି ହାଣ୍ଡି ପାଲଟୁଛି ପକ୍ଷୀଙ୍କ ପାଣି ପାତ୍ର। ଏଭଳି ଉପାୟରେ ଶସିଲା ପକ୍ଷୀଙ୍କୁ ପାଣି ଯୋଗାଇ ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରର ଯୁବ ସମାଜସେବୀ ରାମକୃଷ୍ଣ ଓ ତାଙ୍କର ଅନ୍ୟ ସହଯୋଗୀ। ରାମକୃଷ୍ଣ ଓ ତାଙ୍କର ସହଯୋଗୀ ସାଥୀମାନଙ୍କ ହାତରେ ରହିଛି ଏଭଳି କିଛି ପାଣି ପାତ୍ର। ସେମାନେ ଏହାକୁ ନେଇ ସହରର ଗଛମାନଙ୍କରେ ଝୁଲାଇ ଦେଇ ଆସୁଛନ୍ତି। ନିୟମିତ ବ୍ୟବଧାନରେ ପାତ୍ରଗୁଡ଼ିକରେ ଜଳପୂର୍ଣ୍ଣ କରିବାରେ ସାଥ ଦେଉଛନ୍ତି। ଗତବର୍ଷ ସେମାନେ ଅନୁରୂପ ବ୍ୟବସ୍ଥା କରିଥିବା ବେଳେ ଚଳିତ ବର୍ଷ ଅଧିକ କିଛି ଜାଗାରେ ନେଇ ରଖୁଛନ୍ତି ପାଣିପାତ୍ର। ସମାଜସେବୀ ରାମକୃଷ୍ଣ କହନ୍ତି, ଆମେ ଦେଶୀ ଯୋଗାଡ଼ ସାହାଯ୍ୟରେ ପକ୍ଷୀଙ୍କ ପାଇଁ ପାଣି ରଖିଛୁ। ଦିନକୁ ଦିନ ଖରା ବଢ଼ି ଚାଲିଛି, ଆଉ ଯେମିତିକି ଆପଣ ଜାଣିଛନ୍ତି ମଣିଷ ଏକା ପାଣି ପାଇପାରୁନି। ହେଲେ ବର୍ତ୍ତମାନ ମଣିଷର ଯେଉଁ ପରିସ୍ଥିତି ଅଛି, ହେଲେ ତାକୁ ଦେଖି ଆମେ ପକ୍ଷୀମାନେ ପାଇଁ ପାଣି ବ୍ୟବସ୍ଥା କରିବା ପାଇଁ ଏଇଟା କରିଛୁ ଆଜ୍ଞା। ଆଉ ଏ ଯେଉଁ ଜିନିଷ ଯାକ ହେଇଛି ସବୁ ୱେଷ୍ଟ ଜିନିଷରୁ କରାହେଇଛି। ୱେଷ୍ଟ ଜିନିଷ କହିଲେ ଆଜ୍ଞା ଆମର ଯେଉଁ ପାଣି ବଟଲ, ସସ୍ ବଟଲ, ହଁ ସେସବୁ ଜିନିଷ ଯାକୁ ନେଇକରି ଆମେ କରୁଛୁ ଆଜ୍ଞା। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି ମୋ ହାତରେ, ଏଇଟା ହେଉଛି ଦୀପଡ଼ା, ଏ ଦୀପକୁ ବି ଆମେ ୟୁଜ୍ କରୁଛୁ। ପୂଜା ହେଲା ପରେ ଫିଙ୍ଗାଡ଼ ଦେଉଛନ୍ତି, କିଛି କାମ ଦେଉନି ବୋଲି କହୁଛନ୍ତି। ସେସବୁ କଲେକ୍ସନ୍ କରିକି ତାକୁ ଭଲ ଭାବେ ଧୋଇକି ଆକୁ ଆଉ ଗୋଟେ ବ୍ୟବସ୍ଥା କରିବାର ଥିଲା, କଲେକ୍ଟିଭ୍ କରିବା କହି ଟାଇମ୍ ବୋଲି କଲି କରିବାରେନି। ଆମର ରାମକୃଷ୍ଣ ବି ଏକ ପ୍ରକାର କରିଛନ୍ତି, ସେଟା ଆମେ କରିବାନୁ, କରିକି ଲଗାଇବା ପାଇଁ ଗୋଟେ ଚେଷ୍ଟା ଚଲେଇଛୁ ପକ୍ଷୀଙ୍କ ପାଇଁ ବୋଲି। ଶସିଲା ପକ୍ଷୀଙ୍କ ପାଇଁ ତିଆରି ହେବ ପାଣି ପାତ୍ର, ଏଥିପାଇଁ ବୁଦ୍ଧି ଖଟାଇ ଦେଶୀ ଯୋଗାଡ଼ରେ ଲାଗିଛନ୍ତି ଯୁବ ସ୍ୱେଚ୍ଛାସେବୀ ରାମକୃଷ୍ଣ। ମନ୍ଦିର ପଛରେ ପଡ଼ିଥିବା ବ୍ୟବହୃତ ମାଟି ଦୀପ ସବୁକୁ ସଂଗ୍ରହ କରି ଅଣାଯାଉଛି, ସେଗୁଡ଼ିକୁ ସଫା କରିବା ସହିତ ଦିଆଯାଉଛି ରଙ୍ଗ। ଡ୍ରିଲ୍ କରିବା ପରେ ତିନିପଟେ ଦୌଡ଼ି ବାନ୍ଧି ଝୁଲନ୍ତା ପାଣିପାତ୍ରର ଆକାର ଦିଆଯାଉଛି। ସେହିପରି ଅଦରକାରୀ ପ୍ଲାଷ୍ଟିକ୍ ବୋତଲକୁ ପକ୍ଷୀଙ୍କ ଝୁଲନ୍ତା ଜଳ ଉତ୍ସ ଭାବେ ରୂପ ଦେଇଛନ୍ତି ରାମକୃଷ୍ଣ। ଉତ୍କଳ ଜଳ କଷ୍ଟରେ ପୁରା ସହର ଘାଣ୍ଟି ହେଉଥିବା ବେଳେ ଯୁବକଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଏଭଳି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ରାମକୃଷ୍ଣଙ୍କ ସହଯୋଗୀ। ଖରାଦିନ ବହୁତ ଖରା ହେଲାଣି, ଆଉ ପାଣି ବି ଅସୁବିଧା ହେଉଛି, ସେଥିପାଇଁ ଆମେ ଲୋକମାନଙ୍କୁ ବି ପାଣି ମିଳିପାରୁନି। ସେଥିପାଇଁ ବି ଆମେ ପକ୍ଷୀମାନଙ୍କ ପାଇଁ ଏ ସହଯୋଗ ଆଗକୁ ଆମେ ହାତ ବଢ଼େଇଛୁ। ଏ ପାଣି ମାଧ୍ୟମରେ ହିଁ ଆମେ ତାଙ୍କୁ ସେମାନଙ୍କୁ ଆମେ ସାହାଯ୍ୟ କରିପାରିବା, ଆଉ ଆମେ ତାକୁ ଆଉ କାଦ୍ୟ ବି ବ୍ୟବସ୍ଥା କରୁଛୁ ଆଜ୍ଞା। କାଲିଠୁ ସେ କାଦ୍ୟ ବି ପକେଇବୁ। ଏନ୍ଏସି ଯେଉଁ ତ ପାଣି ରଖୁଛି ଲୋକମାନଙ୍କୁ ପିଇବା ପାଇଁ, ସେଇଟା ଭଲ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଏବେ ତ ଡାକ୍ତରୀ ପକ୍ଷୀମାନଙ୍କ ପଶୁମାନଙ୍କ ପାଇଁ ଏମାନେ ବହୁତ ଗଛଟାରେ ରଖିକିରି ବୋତଲ ରଖିକିରି ପାତ୍ର ରଖିକିରି ଯାହାଫଳରେ ପକ୍ଷୀମାନେ ପାଣି ପିଇବା ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ଏ ଯୁବଗୋଷ୍ଠୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଯୁବକ ମୋବାଇଲ, ମନି ଓ ମନୋରଞ୍ଜନରେ ମାତିଥିବା ବେଳେ ପଶୁପକ୍ଷୀଙ୍କ ପାଇଁ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରି ରାମକୃଷ୍ଣ ଓ ତାଙ୍କର ସହଯୋଗୀମାନେ ସୁନ୍ଦର ଏକ ବାର୍ତ୍ତା ଦେଇଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।